ରାଜ୍ୟ ସରକାରଙ୍କ ଆଖିରେ ଆଙ୍ଗୁଳି ଗାଞ୍ଜି ପ୍ରାୟ 20,000 ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ କାଳିଆ ଯୋଜନାର ପ୍ରଥମ କିସ୍ତିରେ 5,000 ଟଙ୍କା ଲେଖାଏଁ ନେଇଛନ୍ତି। ଆଦୌ ଯୋଗ୍ୟ ନଥିଲେ ବି 12,000 ବଡ଼ ଚାଷୀ କାଳିଆ ସହାୟତା ହାତେଇବାକୁ ପଛଘୁଞ୍ଚା ଦେଇନାହାନ୍ତି। 100 କି 200 ନୁହେଁ, ପୁରା 9,000 ନାବାଳକ ଓ ନାବାଳିକାଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇ ପ୍ରାପ୍ୟ ପ୍ରଦାନ କରାଯାଇଛି। ଗୋଟିଏ ଗୋଟିଏ ପରିବାରକୁ ଏକାଧିକ ବ୍ୟକ୍ତି ମିଥ୍ୟା ତଥ୍ୟ ଦେଇ ନିଜକୁ ଏହି ଯୋଜନାରେ ସାମିଲ କରିଛନ୍ତି। ଏହି ବର୍ଗରେ ପାଖାପାଖି 3,00,000 ପରିବାର କାଳିଆ ସହାୟତା ନେଇଛନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ସରକାରୀ ଦଳ ସପକ୍ଷରେ ଭୋଟ ବ୍ୟାଙ୍କ ସୃଷ୍ଟି କରିବାରେ ବଡ଼ ଭୂମିକା ଗ୍ରହଣ କରିଥିବା କାଳିଆ ଯୋଜନାରେ ଏଭଳି ମହାକେଳେଙ୍କାରୀ ସାମ୍ନାକୁ ଆସିଛି। ଆଜି ଖୋଦ୍ କୃଷି ବିଭାଗ ଏହି ତଥ୍ୟ ପ୍ରଦାନ କରି ଦର୍ଶାଇଛନ୍ତି ଯେ ନିୟମ କାନୁନ ଫାଙ୍କି ପ୍ରାୟ 3,81,000 ଅଯୋଗ୍ୟ ବ୍ୟକ୍ତି ଚାଷୀଙ୍କ ପାଇଁ ଥିବା ପ୍ରାୟ 170,50,00,000 ଟଙ୍କା ନେଇଯାଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଅର୍ଥରୁ ଲୁଟ୍ ହୋଇଥିବା 170 କୋଟି ଟଙ୍କା ସରକାରଙ୍କ ତହବିଲକୁ ଫେରିପାରିବ ତ? ମଙ୍ଗଳବାର ବିଳମ୍ବିତ ରାତିରେ ସୁନ୍ଦରଗଡ଼ ଫରେଷ୍ଟ ଡିଭିଜନ ଅନ୍ତର୍ଗତ ଉଜଲପୁର ରେଞ୍ଜ ଅଞ୍ଚଳର ଦେଓଭୁବନପୁର ଗାଁରେ ଜଣେ ଶୋଇଥିବା ବ୍ୟକ୍ତିକୁ ଦନ୍ତାହାତୀ ଦଳି ମାରିଦେଇଛି। ମୃତ ବ୍ୟକ୍ତି ହେଉଛନ୍ତି ଧରୋ ବାର୍ଲା, ବୟସ ଆନୁମାନିକ 50 ବର୍ଷ ମଧ୍ୟରେ ହେବ। ମଙ୍ଗଳବାର ରାତିରେ ଧରୋ ମଦ୍ୟପାନ କରି ତାଙ୍କ ଘର ପିଣ୍ଡାରେ ଶୋଇଥିଲେ। ସେ ଅଞ୍ଚଳରେ କିଛିଦିନ ହେବ ବୁଲାବୁଲି କରୁଥିବା ଦନ୍ତା ହାତୀଟି ରାତିରେ ଗାଁରେ ପଶି ପିଣ୍ଡାରେ ଶୋଇଥିବା ଧରୋଙ୍କୁ ଉଠାଇ ନେଇ ଦଳି ଚକଟି ମାରି ପକାଇଛି। ଧରୋ ଦନ୍ତାହାତୀ ଆକ୍ରମଣରେ ମରିଥିବା କଥା ଆଜି ପ୍ରତ୍ୟୁଷରେ ଲୋକେ ଜାଣିଲେ। ଏହାଛଡ଼ା ସେହି ଦନ୍ତାହାତୀ ଗାଁର ଜଣକ ଘରର କାନ୍ଥ ମଧ୍ୟ ଭାଙ୍ଗି ପକାଇଛି। ତେବେ ଖବର ପାଇ ବନ ବିଭାଗ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନବନ୍ଦରର ରନ୍ୱେ ମରାମତି ପାଇଁ ଆସନ୍ତା ପ୍ରାୟ 8 ମାସ ପର୍ଯ୍ୟନ୍ତ ବିମାନ ଚଳାଚଳ ପ୍ରଭାବିତ ହେବ। ଅର୍ଥାତ୍ ନଭେମ୍ବର 1 ମାର୍ଚ୍ଚ 31 ପର୍ଯ୍ୟନ୍ତ ରାତିରେ ଏବଂ ଏପ୍ରିଲ 1 ଜୁନ୍ 30 ପର୍ଯ୍ୟନ୍ତ ଦିନବେଳା ବିମାନ ଉଡ଼ାଣ ବନ୍ଦ କରିବାକୁ ବିମାନବନ୍ଦର କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ଏନେଇ DGCMକୁ ଅନୁମତି ମଗାଯାଇଛି। ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ଶେୟାର ମଧ୍ୟ କରନ୍ତୁ।